ମୁଇଁ ହର୍ଷ ବେହେରା ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ ଆର୍ ଖୋଲା ହୃଦନ କୁରୁତ୍ କୁରୁତ୍ ଆମର୍ ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିରେ ଗୋଟେ ଉଲ୍ଗୁଲାନେ ଇଠୁ ନିରୁଲ୍ ଆର୍ ଫଟିଙ୍ଗ ନ୍ୟୁଜ୍ ପାଇବି। ବରଗଡ଼ ଜିଲ୍ଲା ବରପାଲି ବ୍ଲକ ଲୋକଜାହେଲା ଗାଁ କୁମ୍ଭାରୀର 90% ଚାଷବାସ କରି ପରିବାର ପୋଷୁଛନ୍। ସକାଳର 3 ବଜେନୁ ଦିନର 12 ବଜେ ତକ୍ ଇଫାଲର ଲୋକ ସେଫାଲ୍କେ ଆର୍ ସେଫାଲର ଲୋକ ଇଫାଲ୍କେ ଆସି ନାଇପାରି। ଇଥିର୍ ଲାଗି ଯେ କୁମ୍ଭାରୀ ଆର୍ ରେମ୍ତା ଗାଁର ମଝି ବୁରୁଗାଡ଼ ବୋଲି ନଏଦଟେ ଅଛି। ନଏଦ ବ୍ରିଜ୍ ହିସାବେ ବନ୍ଧା ନାଇଁ ହେଇକରି ବଡ଼ ବଡ଼ ନଲ୍ ପକେଇ ଦେଇକରି ରପ୍ତା ହିସାବେ ବନେଇ ଦେଇଛନ୍। ଯେନ୍ଥିର୍ ଲାଗି ଯେନ୍ ଦିନେ ରାତ ସାରା ପାନ୍ ବର୍ଷୁଛି ସେ ଉପରେ 5 ଫୁଟ୍ରୁ 10 ଫୁଟ୍ ପାନ୍ ପଲେଇ ଆସୁଛି। ରେମୁଣ୍ଡା ଥୁଆପାଲି ଆଡ଼ୁ ଯେନ୍ମାନେ ଆସୁଛନ୍ ଆର୍ ବରଗଡ଼ ସମ୍ବଲପୁର ବଲାଙ୍ଗୀର ଆଡ଼ୁ ଯେନ୍ମାନେ ଆସୁଛନ୍ ସେମାନେ ଘୁଚି ଯାଉଛନ୍। ଗାଁର ବେସାପାତି କରୁଥିବାର ଚାଷୀମାନଙ୍କର ଦୁଃଖ ଦାଦର କହିଲେ ନା ସରେ। ଇ ସବୁ ସମସ୍ୟାର ସମାଧାନ ଲାଗି ହେଲେବୁଲ୍ ବ୍ରିଜ୍ଟେ ଦରକାର ଏ ବୋଲି ଲୋକେ ସରକାର ଆର୍ ପ୍ରଶାସନକେ 20 ବରଷ ଆଘନୁ ଦାବି କରତେଲ ଆସୁଛନ୍। ସରକାରଙ୍କ କୁମ୍ଭକନ୍ୟା ଝୁମୁରା କେପ୍କେ ଭାଙ୍ଗ୍ବା ବୋଲିକରି ବୁଦ୍ଧିଜୀବୀମାନେ ବି କହି ବସିଲେନ। ହଁ, ଆପଣଙ୍କ ନାଁ ଆଜ୍ଞା? ଯେ କଳ୍ପନା ବେହେରା। ଆଜ୍ଞା, ଆପଣ କ'ଣ କରସନ୍? ମୁଇଁ କୁମ୍ଭାରୀ ହାଇସ୍କୁଲରେ ଟିଜିଟି ଆସ୍ରେ ଟିଚର୍ ଅଛେ। ଆଜି ଇନୁ କେତେ ଲାଗି ଅଟକିଛନ୍? ଏଇଟା ମୁଇଁ ଆସିଛେ, ଆମର ମୁଇଁ ସ୍କୁଟିରେ ଯାଇ ନାଇଁ ପାରେ, ଫୋର୍ ହ୍ୱିଲର୍ରେ ଯାଇସି ତ ବଢ଼ି ଯାଇଛି, ସେଥିର୍ ଲାଗି ଯାଇ ନାଇଁ ହେବାର୍ ଯେ ଅଟକିଛି। ଓ, ନଦ ବଢ଼ି ହେଇଯାଇଛି ବୋଲି? ତ ଆପଣ ଏଇ ନଦ ବଢ଼ିକେ ନେଇକରି ସରକାରକେ କ'ଣ ଜଣାବାର୍ ଲାଗି ଚାହୁଁଛନ୍? ସେଇଟା ତ ଦେଖିଲା କଥା, ଏଇଟା ଯଦି ବ୍ରିଜ୍ଟେ ହେଇଯାଏ ତାହେଲେ ତ ସମସ୍ତେ ଯାଞ୍ଚ କରିବ, ପ୍ରତିବର୍ଷ ଏଇ ଜିନିଷଟା ଭୋଗ କରୁଛୁ। ଆଜ୍ଞା, ଠିକ୍ ଅଛି, ଧନ୍ୟବାଦ। ହଁ, ଆପଣଙ୍କ ଚିହ୍ନ ପହଚାନ? ମୋ ନାଁ ସରୋଜ ସାହୁ, କୁମାରୀ ଗାଁ ନିବାସୀ। ହଁ, ବୋଲେ କାଣ କରସନ୍? ଷ୍ଟାଚ୍ୟୁ ପୂଜା ବାହାରିସନ୍ କେ? ହଁ, ଆମେ ଷ୍ଟାଚ୍ୟୁ କାମ କରି ଆସୁ ଆର୍ ଇହାଦେ ଲକଡାଉନ୍ ଲାଗି କରୋନା ଲାଗି ସବୁ ବନ୍ଦ ହେଇଛି। ତ ଏଇ ଝର ବାବଦେ କାଣ କହିବାର ଲାଗି ଚାହୁଁଛନ୍ କହୁ? ଏଇଟା କାଣ କହିବି, ବହୁତ ଅସୁବିଧା ହୁଏ, ଯେନ୍ ଅସୁବିଧା ହୁଏ ନା କହୁନ, ଆମର ବରପାଲି ରୋଡ୍ ସାଙ୍ଗେ ଏଇଟା ଲିଙ୍କ ଅଛେ, ବରପାଲି ଆଡ଼ୁ କିଏ ଆସି ନା ପାର୍ବା। ସକାଳୁ ଆସିଥିଲୁ ଆମେ ବି ବରପାଲି ଯିବାର ଲାଗି, ଯେ ମିନିମମ୍ 5ରୁ 6 ଫୁଟ୍ ଭିତରେ ପାନ୍ ଉପରେ ଆସୁଥିଲା ବୋଲେ, ସିଆଡ଼େ ବି ଆସିକରି ଏନ୍ତା ଲୋକମାନେ ଅଟକିଥିଲେ, ଆମେ ଇଆଡ଼ୁ ବି ଆସିକରି ବହୁତ ଲୋକ କାହିଁ ବରମ କଲା, ଆମର ସିଆଡ଼େ ସଂରାଡ଼ିଟା ଭେଡ଼ାଣ୍ଟା ନଈଦେଲେ ଲୋକମାନେ ବି ଘୁଚିକରି ସବୁ ପଡ଼ିଲେ ବୋଲେ, ଏଇଟା ଆମେ 2 ନମ୍ବର ଥର। ଏଇଟା କ'ଣ କଲେ ଭଲ ହେବ ବୋଲି ସରକାରକେ କହିବେ? ଏଇଟା ଟିକେ ହାଇ ଲେଭେଲର ଯଦି ବ୍ରିଜ୍ ହେତା ବୋଲେ ବହୁତ ଲୋକର ସମୁଦ୍ର ସୁବିଧା ହେତା ଆଉ ଭଲ ହେତା। ଧନ୍ୟବାଦ। ଜୁହାର ମା ସମଲେଇ, ତୋର ପୁଅ ପର୍ଯ୍ୟାମାନଙ୍କୁ ରଖିଥିବୁ ତୁ ସମଲେଇ, ମା ମେଟ୍କେ ବିରୋଧ କରୁଥିବାର ଦଲାଲ ଟାଉଟର୍କେ ମଝିରେ ମଝିରେ ଦେଉଥିବୁ ତୁ ହମଲେଇ, ଜୁହାର ମା ଗୋ ସମଲେଇ।